ଜୟ ଜଗନ୍ନାଥ। ମୋର କବିତାଟିର ଶୀର୍ଷକ ହେଉଛି, କିଛି ସମୟ ପାଇଁ ଜୀବନକୁ ଫୋନ୍ ଭାବିନିଅ। କିଛି ସମୟ ପାଇଁ ଜୀବନକୁ ଫୋନ୍ ଭାବିନିଅ। ଖରାପ ସ୍ମୃତି ସବୁକୁ ଡିଲିଟ୍ କରି ଭଲ ସ୍ମୃତି ସବୁକୁ ସ୍କ୍ରିନସଟ୍ ରଖିନିଅ। 2023 କଷ୍ଟରେ ବିତିଗଲା, ତାକୁ ରିସେଟ୍ କରିନିଅ। ଯାହା ଖରାପ ଅଭ୍ୟାସ ହୋଇଯାଇଛି, ତାକୁ ବ୍ଲକ୍ କରିନିଅ ଏବଂ 1 ଜାନୁଆରୀରୁ ଭଲ ଅଭ୍ୟାସ ସବୁକୁ ଅନଲକ୍ କରିନିଅ। ଚାଲ, କିଛି ସମୟ ପାଇଁ ଲାଇଫ୍କୁ ଫୋନ୍ ଭାବିନିଅ। ହୃଦୟର ଡିପିରେ ନିଜ ଇଷ୍ଟ ଏବଂ ବାବା ମାଆଙ୍କ ଫଟୋ ସେଟ୍ କରିନିଅ। ବିଶ୍ୱାସର ଆପ୍ ଡାଉନଲୋଡ଼୍ କରି ଅବିଶ୍ୱାସକୁ ଦୂର କରିନିଅ। ଚାଲ, କିଛି ସମୟ ଲାଇଫ୍କୁ ବି ଫୋନ୍ ଭାବିନିଅ। ଏଇ ବର୍ଷ ରାଗକୁ ବି ଫିଲ୍ଟର କରିନିଅ। ଭଲ ପାଇବା ଏବଂ ସମ୍ପର୍କ ପାଇଁ ବି କିଛି ଷ୍ଟୋରେଜ୍ ରଖିନିଅ। ଆସୁଥିବା 365 ଦିନ ପ୍ରତି ପ୍ରଭାତରେ ଉଠି ଭଗବାନଙ୍କୁ ଭିଡ଼ିଓ କଲ୍ କରିନିଅ ଏବଂ ଲୋ ବ୍ୟାଟେରୀ ହେବା ପୂର୍ବରୁ କିଛି ହେଲ୍ଦି ଖାଇ କାମ କରିନିଅ। ଚାଲ, କିଛି ସମୟ ପାଇଁ ଲାଇଫ୍କୁ ମୋବାଇଲ୍ ଭାବିନିଅ। ଆଗକୁ ବର୍ଷ ସାରା ନିଜ ଲକ୍ଷ୍ୟକୁ ଫୋନ୍ କରିନିଅ ଆଉ ମେସେଜରେ ନିଜକୁ ସେଲ୍ଫ ଲଭ୍ର ମେସେଜ୍ ଟାଇପ୍ କରି ସେଣ୍ଡ କରିନିଅ। ବର୍ଷ ସାରା ପାଇଁ ପଜିଟିଭ୍ ବିଚାର କରି ଆଲାରାମ୍ ସେଟ୍ କରିନିଅ। ତା ସହ 2024କୁ ଫୋନ୍ର ନୂଆ କଭର୍ ପରି ସ୍ୱାଗତ କରିନିଅ ଏବଂ ନୂତନ ଜୀବନ ପଥରେ ଅଗ୍ରସର ହୁଅ। କିଛି ସମୟ ପାଇଁ ଲାଇଫ୍କୁ ମୋବାଇଲ୍ ଭାବିନିଅ। ଶିବଙ୍କ ମୁଣ୍ଡରେ ଫୁଲ ଚନ୍ଦନ, ଶିବଙ୍କ ମୁଣ୍ଡରେ ଫୁଲ ଚନ୍ଦନ। ଆଡ଼ଭାନ୍ସ ଇଂରାଜୀ ନବବର୍ଷର ମୋ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ।